ଆସନ୍ତୁ ସାଙ୍ଗମାନେ, ଆଜି ଆସିଛି ରାଣୀ କଙ୍କଡ଼ା, ଆଉ ଖାଇବେ ଘରେ ସବୁ ଖାଇବେ। ଇଏ ଗୋଟେ କେତେ ବଡ଼ କଙ୍କଡ଼ା, ଏଇ କଙ୍କଡ଼ାରେ ବହୁତ ବିହନ ଅଛି ସାଙ୍ଗମାନେ, ଦେଖନ୍ତୁ କଙ୍କଡ଼ାରେ ବହୁତ ବିହନ ଅଛି। ଆଉ ସମୁଦ୍ର କଙ୍କଡ଼ା ରାଣୀ, ଆର ନାଁ ହେଲା ରାଣୀ କଙ୍କଡ଼ା। ଏଇ ମାଛଟା ଦେଖନ୍ତୁ, ନୂଆ ମାଛ ଆପଣଙ୍କୁ ଦେଖେଇନି, ଦେଖିଦିଏ ଯଦି ଭଲ କଥା, ନ ଦେଖିଦିଏ ଯଦି ଦେଖନ୍ତୁ, ୟାର ନାଁ ହେଲା କିଆଁସି ମାଛ। ବହୁତ ମିଠା ଲାଗିବ ମାଛ, ବହୁତ ଟେଷ୍ଟ ମାଛ। ଆଉ ଆପଣମାନେ ତ ଚିଙ୍ଗି, ଏଟା ତ ଜାଣିଛନ୍ତି ଚିଙ୍ଗୁଡ଼ି ମାଛ। ଏଟା ହେଲା ଫିରିକା, ଆଉ ଏଟା ହେଲା ଶିଳା ମାଛ ସାଙ୍ଗମାନେ। ଏଇଭଳିଆ ମାଛ ମାଛ ଦୁଇଟା ଏଟା ଆସୁଛି ଆପଣମାନଙ୍କୁ ଦେଖାଉଛି। ଆଉ ମାଛ ଟୋଟାଲ ବାପ ଘର ଗାଁରେ ମାଛ ବୁଦିକି ନାଁ ଜାଣିଛନ୍ତି। ଏଠି ତ ଶ୍ୱଶୁର ଘରେ ତ ଖାଲି ମାଛ, ଓନ୍ଲି ଫର୍ ମାଛ, ଖାଲି କେବଳ ମାଛ।